ତ ଆସୁନି ତାହେଲେ ଫୋନ୍ ବାଜିବା ସାଙ୍ଗ କୋଉଠୁ ହଉଛି ମୁଁ ଜାଣେ ଅପା ଏତେ ଦିନକେ ତୁ ଆଜି ଗୋଟେ ବାଜେ ଜିତି ଯାଇଛୁ ସତିକି ତୁ ଯୋଉ ଘରୁ ବାହାର କରିଦେନୁ ମୁଁ ବି ବହୁତ ଖୁସି ବହୁତ ଖୁସି ମୁଁ କିନ୍ତୁ ତା ବୋଲି ଯେ ସମ୍ପତ୍ତି ଗୁଡ଼ାକ ଏତେ ସହଜରେ ଆମ ହାତ ମୁଠାକୁ ଆସିଯିବ ନା ମୋତେ କାହିଁକି ସନ୍ଦେହ ଲାଗୁଛ ବା କାଇଁ ତତେ କାଇଁ ସନ୍ଦେହ ଲାଗୁଛି କଥା ତ ସେଇଠି ଅଛି ନା ଅପା ଉଇଲ୍ ପେପରରେ ଅଛି ମାହି ବାହା ହବ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକର ଦସ୍ତଖତ ଉଇଲ୍ ପେପରରେ ବାଜିବ ତାପରେ ଯାଇ ସେ ସମ୍ପତ୍ତି ତୋ ହାତକୁ ଆସିବ ଯଦି ମାହି ବାହା ନ ହୁଏ ତାହେଲେ ତୁ ଦେଖିଲୁ ନା ଅପା ଆମେ କେତେ ଚେଷ୍ଟା କଲେ ମାହି ନିଶାକୁ ଧରିକିରି ବେଦୀ ଉପରେ ହୋମନିଆ ଚାରିପଟେ ଘେରା ବୁଲିଲା କିନ୍ତୁ ସେସବୁକୁ କ'ଣ ହେଲା ଦେଖିଲୁ ନା ସେସବୁକୁ ତାକୁ ଛାଡ଼ି ଦେଇକିରି ଚାଲିଲା ଦେଖିଲୁ ନା ନା ଆଉ ଏସବୁ କେବଳ ତୋ ସ୍ତ୍ରୀ ପଦ୍ମିନୀ ପାଇଁ ହୋଇଛି ତୁ କ'ଣ ସେ କଥା ଜାଣିଲୁ ହଉ ହେଲା ହଉ ହେଲା ମୁଁ ମାନୁଛି ସେସବୁ ପଦ୍ମିନୀ ଯୋଗୁଁ ହେଲା କିନ୍ତୁ ତାପରେ ତାପରେ ତ କାହିଁ ତାକୁ ବାହା ହେଲାନି ତାପରେ ତ କାହିଁ ତାକୁ ବାହା ହବ ବୋଲି ଆଗ୍ରହ ବି ପ୍ରକାଶ କଲାନି ଅପା ବହୁତ ଭାବିଚିନ୍ତି ସେ ଉଇଲ୍ ତିଆରି ହେଇଛି ବହୁତ ଭାବିଚିନ୍ତି ଏ ସର୍ତ୍ତ ସବୁ ସେଥିରେ ରଖାହେଇଛି ମୋତେ ତ ଲାଗୁଛି ତ ସାତ ଜନମରେ ବି ସେ ସମ୍ପତ୍ତିର ମାଲିକାଣୀ ହେଇପାରିବନି ନୀଳାମ୍ବରୀର ଶବ୍ଦକୋଷରେ ଅସମ୍ଭବ ବୋଲି କୌଣସି ଶବ୍ଦ ନାହିଁ ମାୟାଧର ଏକଥା ତୁ ଭଲ ଭାବରେ ଜାଣିଛୁ ତୁ କ'ଣ ଭାବୁଛୁ ମୋର ଗୋଟିଏ ପ୍ଲାନ୍ ଫେଲ୍ ମାରିଗଲା ବୋଲି ମୁଁ ଆଜି ଯାଏ ମୁଣ୍ଡ ନଖଟି ଏମିତି ଚୁପଚାପ ହୋଇ ବସି ରହିଛି